ନମସ୍କାର, ମୁଁ ସୁଧାଂଶୁ ବେହେରା ଶିମୁଳିଆ ନିର୍ବାଚନ ମଣ୍ଡଳୀର ମାଖନ ମଣ୍ଡଳର ନୂତନ ଯୁବ ମୋର୍ଚ୍ଚାର ସଭାପତି ଭାବେ ମନୋନୀତ ହୋଇଛି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ବେହେରା ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ଡକ୍ଟର ଅଣୁମାଧବ ପଣ୍ଡା ଏବଂ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କୁ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଯେଉଁ ଗୁରୁ ଦାୟିତ୍ୱଟି ଦେଇଛନ୍ତି, ତେଣୁକରି ମୁଁ ତାଙ୍କୁ ପ୍ରଥମେ ଅଶେଷ ଧନ୍ୟବାଦ ଦେବି। ଏବଂ ଆମର ଯୁବ ମୋର୍ଚ୍ଚା ମାନେ ଆମର ଯୁବ ଗୋଷ୍ଠୀଟାକୁ ନେଇ ଆମର ଗୋଟେ ମୋର୍ଚ୍ଚା, ତେଣୁକରି ଯୁବକ ମାନେ ଆଗକୁ କେମିତି ଯିବେ, କେମିତି ଆମେ ଯୁବ ସଂଗଠନଟା କରିବୁ, ଆଉ ତେଣୁକରି ଆଗକୁ କେମିତି ତୃଣମୂଳ ସ୍ତରରୁ କେମିତି ହଉଛି ସଂଗଠନଟା ହବ, ସେଇ ବିଷୟରେ ମୁଁ ଆଜି ପ୍ରଥମ ବୈଠକ ଡାକିଥିଲି ଏବଂ ମୋର ବହୁତ ଶୁଭେଚ୍ଛୁ ମାନେ ଆସିଥିଲେ ଏବଂ ମୋର ସହକର୍ମୀ ମାନେ ଏବଂ ଦଳର ବରିଷ୍ଠ ଲୋକମାନେ ଆସିଥିଲେ। ତେଣୁକରି ବହୁତ ଖୁସି ଲାଗିଲା। ତେଣୁକରି ଆଜି ପାଖରୁ ଆମର ଆରମ୍ଭ ହେଇଗଲା ଆଗକୁ କେମିତି ତୃଣମୂଳ ସ୍ତରକୁ ଯାଇ ବୁଥ ଦ୍ଵାରା ଆମେ କେମିତି ସଂଗଠନକୁ ଆହୁରି ସୁଦୃଢ କରିବୁ, ସେଇଟା ଆମର ମୂଳ ଲକ୍ଷ୍ୟ। ଏବଂ ଯୁବକ ମାନଙ୍କୁ ଏକାଠି କରି ସବୁବେଳେ ସଂଗଠନ ଏବଂ ଦଳ ଯାହା ଦାୟିତ୍ୱ ଦବ ତାକୁ ତୁଲେଇବୁ। କେତେ ଖୁସି ଅଛି? ବହୁତ ଖୁସି ଅଛି। କଣ କହିଲେ ଆଗାମୀ ଦିନରେ କିଏ କାର୍ଯ୍ୟକ୍ରମ ଶେଷ ରହିବ? ଆଗାମୀ ଦିନରେ ତୃଣ ସ୍ତରରୁ ବୁଥ ସ୍ତରୀୟ କାର୍ଯ୍ୟକ୍ରମ କରିବୁ, ଯୁବକ ମାନଙ୍କ ଦ୍ଵାରା ଯାହା ସମ୍ଭବ ହେଇପାରିବ ସବୁ କରିବୁ। ଏ ଶ୍ରେୟ କାହାକୁ ଦେବେ? ଦେଲି ଆମର ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ଡକ୍ଟର ଅଣୁମାଧବ ପଣ୍ଡା ଏବଂ ଆମ ପ୍ରିୟ ବିଧାୟକ ପଦ୍ମଲୋଚନ ଗୟାଧର ମହାକୁଡ଼ ବିଜେପି ଦଳର ଜଣେ କର୍ମକର୍ତ୍ତା। ଆଜି ଯୋଉ ମାର୍କଣା ମଣ୍ଡଳର ନୂତନ ଯୁବ ମୋର୍ଚ୍ଚା ସଭାପତି ଭାବରେ ମୋ ସାନ ଭାଇ ଚନ୍ଦୁ ସୁଧାଂଶୁ ବେହେରା ସଭାପତି ଭାବେ ବିବେଚିତ ହୋଇଛନ୍ତି ଏବଂ ତାଙ୍କୁ ବିବେଚିତ କରିଥିବା ଆମ ଜିଲ୍ଲାର ସଭାପତି ଈଶ୍ୱର ଭାଇ ଏବଂ ଜିଲ୍ଲା ସମ୍ପାଦକ ଅନିମନା ଏବଂ ବିଧାୟକ ମହୋଦୟ ପଦ୍ମଲୋଚନ ପଣ୍ଡାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ କିପରି ଭାବରେ ଯୁବକ ସଂଘକୁ ନେଇ ଆଗକୁ ସେ ତୃଣମୂଳ ସ୍ତରରୁ ଆରମ୍ଭ କରି ପ୍ରତି ଗାଁ ଗାଁରେ ଯୁବକମାନଙ୍କୁ ଏକତ୍ରିତ କରି ନିଜର ସଫଳତା ଅର୍ଜନ କରିପାରିବେ, ଏ ପ୍ରତି ଆମେମାନେ ତାଙ୍କ ପ୍ରତି ଆଶା ଓ ଭରସା ରଖିଛୁ। ଏଣୁ ମୁଁ ଚାହୁଁଛି ଯେ ମୋ ଭାଇଙ୍କୁ ଆଜିଠାରୁ ଆମେ ଆନନ୍ଦ ଉଲ୍ଲାସର ସହକାରେ ସ୍ୱାଗତ କରି ତାଙ୍କର ଆଗାମୀ ଦିନକୁ ସୁଫଳମଣ୍ଡିତ କରିବା ପାଇଁ ଆମେ ଆଶା ଓ ଭରସା ରଖିଛୁ।